ନାଟ୍ୟକାର ବିଶ୍ୱନାଥ ମହାପାତ୍ର, ଯାହାଙ୍କ ଆଗରେ ମୁଁ ଆଜି ଠିଆ ହେଇକି କହୁଛି ମୁଁ ଜଣେ ଲେଖକ ବୋଲି, ତାଙ୍କର ଆଶୀର୍ବାଦ। ଅନ୍ୟ ବନ୍ଧୁମାନେ, ଆପଣମାନେ ସମସ୍ତେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଜାଣିନଥିଲି କ'ଣ ସମୀକ୍ଷା। ମୋ ସମୀକ୍ଷାଟା ଅଳ୍ପ ଭାଷାରେ ବିଶ୍ୱନାଥ ଭାଇ କହିଦେଇଛନ୍ତି ମୋତେ। ଏବେ ବି ବଡ଼ ମଜାର କଥା ଯେ ମୋତେ ଜଣେ ଲେଖକ ବୋଲି ଆମ ଅଞ୍ଚଳରେ ଗ୍ରହଣ କେହି କରିପାରୁନାହାନ୍ତି, କିନ୍ତୁ ତାହାର ଅନ୍ୟ ଦିଗରେ ଯେଉଁଟା ବିଶ୍ୱନାଥ ଭାଇ କହିଲେ, ସେ କଥା ଯଦି କହିବ, ସୁରେଶ ମିଶ୍ର ଗୋଟେ ବିଦ୍ରୋହୀ, ବିପ୍ଳବୀ, ବହୁତ ଭଲ ସଂଗଠନକାରୀ, ସରକାର ବିରୁଦ୍ଧରେ ବହୁତ ଆନ୍ଦୋଳନ କରୁଥିଲା, ଆକୁ କାହିଁକି କେମିତି ବହୁତ ଚଞ୍ଚଳ ଗ୍ରହଣ କରି ନେଉଛନ୍ତି? କିନ୍ତୁ ମୁଁ ପ୍ରାୟ 4 ବର୍ଷ ପରିଶ୍ରମ କରିକି ଲେଖିଛି ୟାକୁ, ଗପରେ ଗପରେ ରାମାୟଣ। ମୁଁ ତ ଭାବୁଛି ଭଲ ବହିଟିଏ ହେଇଛି, ଆପଣମାନେ ପଢ଼ିଲେ ନିହାତି ଜାଣିବେ। ଆଜି ମାତୃ ଦିବସରେ ତାକୁ ଆଣିବା ପଛରେ ଏଠିକି ସେ ଦୃଷ୍ଟିଭଙ୍ଗୀ ଟିକକ ମୁଁ କହୁଛି। ସମୀକ୍ଷା ଆପଣ ମୋତେ ଯିଏ, ମୋର ଯିଏ ଦିଗ୍ଦର୍ଶକ, ଯିଏ କହିଲେ ଯେ ତମେ ବହୁତ ଆର୍ଟିକଲ ଲେଖୁଛ, ବହୁତ ଗପ ଲେଖୁଛ, ଛୋଟ ଛୋଟ ଗପ ଲେଖୁଛ, ବିଭିନ୍ନ ମ୍ୟାଗାଜିନ୍ରେ ଲେଖୁଛ, ତମେ ବହି, ମୁଁ ଏଇଟା କେମିତି ମୁଁ ଜାଣିନି ନା, ମୁଁ ତୁମକୁ ଜଣେଇବି। ସେ ଜଣେ ରିଟାୟାର୍ଡ ହେଡ଼ମାଷ୍ଟର ପ୍ରସନ୍ନ କୁମାର ଶତପଥୀ, ମୋ ବନ୍ଧୁମାନେ ଜାଣିଛନ୍ତି ତାଙ୍କୁ। ପ୍ରତିଦିନ ସନ୍ଧ୍ୟାରେ ସେ ମୋତେ, ମୁଁ ତାଙ୍କୁ କହିଲି ଯେ ଯଦି ମୁଁ ଲେଖିବି ବହି ପ୍ରିଣ୍ଟ କରିବା ଭଳି, ମୋ ପାଖରେ ବହୁତ ଗପ ଅଛି, ପ୍ରିଣ୍ଟ ହେଇନଥିଲା, ମୁଁ ଯଦି ପ୍ରିଣ୍ଟ କରିବି ବହି, ଆଗ ରାମଙ୍କ ବିଷୟରେ ଲେଖିବି, ତାପରେ ଅନ୍ୟ ଗୁଡ଼ାକ ପ୍ରିଣ୍ଟ କରିବି। ନା, ଠିକ୍ ଅଛି। ସେ ଏତେ ଜ୍ଞାନୀ, ବିଭିନ୍ନ କଥାକୁ ସେ କହିପାରନ୍ତି, ବୁଝେଇ ପାରନ୍ତି। ସେ ଯେଉଁଦିନ ସନ୍ଧ୍ୟାବେଳେ ବୁଝେଇବେ, ମୁଁ ତାକୁ ନେଇକି ରାତିରେ ଲେଖିବି, ସକାଳେ ପୁଣି କରେକ୍ସନ୍ କରିଦେବି। ଏମିତି ହେଇକି ଆଉ 2 ଜଣ ବନ୍ଧୁ, ସନ୍ତୋଷ ବୋଲି ପଣ୍ଡା ଏବଂ ଫକୀର ପଣ୍ଡା, ଅଧ୍ୟାପକ ଦଶପଲ୍ଲା କଲେଜ, ଏମାନଙ୍କର ସହଯୋଗରେ ଏ ବହିଟି ମୁଁ ଆଜି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିପାରିବି। ତ ୟା ପଛରେ ଯେଉଁ ଦୃଷ୍ଟିଭଙ୍ଗୀ, ସେଇଠି କହିଥିଲି ଆପଣମାନଙ୍କୁ ମାତୃ ଦିବସରେ କାହିଁକି ମୁଁ ଉତ୍ସାହିତ ଏ କଥାକୁ କହିବା ପାଇଁ। ରାମାୟଣ ଆଜି ହଜିଯାଉଛି। ରାମାୟଣ ବହି ବାଲ୍ମୀକିଙ୍କର କୁହନ୍ତୁ, ଶାରଳାଙ୍କର କୁହନ୍ତୁ, ବିଭିନ୍ନ ବହି, ବହୁତ ବହି, ବହୁତ ଲେଖକ ଲେଖିଥିଲେ, ସେ ଆଜି ହଜି ଯାଉଛି ଖଟୁଲିରେ ନଚେତ ମନ୍ଦିର ଭିତରେ। ତାକୁ ଆଉ ପଢ଼ିବା ପାଇଁ ଲୋକ ନାହାନ୍ତି, ସମୟ ନାହିଁ, କାହାର ବେଳ ବି ନାହିଁ। କାହାକୁ ପଢ଼ିବେ, କିଏ ପଢ଼ିବ, କାହାକୁ ପଢ଼େଇବ, ଏବଂ ତାର ପଢ଼ିକି ସେ କଥା କ'ଣ ଲାଭ ହେବ? ଏ କଥା ସେଇ ପୁରାଣକୁ ଧରିକି ଆଉ ଦିନ କଟେଇବା ଆଉ ସେ ମା ମାନଙ୍କର ନାହିଁ। ଯାହା ମୁଁ ମୋ ବୋଉଠୁ ଜାଣିଛି, ଶୁଣିଥିଲି ରାମାୟଣ, ମୋ ବୋଉ ସବୁଦିନ ସନ୍ଧ୍ୟାବେଳେ ତାକୁ ଗାଏ, ଦୂରରେ ଥାଇକି ମୁଁ ଶୁଣେ। ମୋ ପିଲାଦିନୁ ବିପ୍ଳବୀ, ତେଣୁକରି ସେ ଭାବେ ମୁଁ ବୋଧେ ଠିକ୍ ସେ ଶୁଣେ। ତ ମୁଁ ସେ କଥା କହିଲି ଯେ ମୁଁ ଯଦି ଲେଖିବି ତାହେଲେ ଗପରେ ଗପରେ ରାମାୟଣ ଲେଖିବି, ରାମାୟଣଟାକୁ ଗପରେ ଗପରେ ଲେଖିବି, ସର୍ଟ ଷ୍ଟୋରି ଆକାରରେ ଲେଖିବି, ଯାହାଫଳରେ କି ମାଟା ଗୋଟିଏ ପେଜରେ ଗୋଟିଏ ଗପ ତାକୁ ପଢ଼ିବ, ତା ଛୁଆକୁ ଠିକ୍ ସମୟରେ ଶୁଣେଇବ। ହେଲେ ଏ ଯେଉଁ ରାମଙ୍କ କଥାଟା ବୋଧେ ବଞ୍ଚିଯିବ ଭବିଷ୍ୟତ ପାଇଁ। ଆଉ ଏଡ଼େ ବଡ଼ ବହିରେ ତାକୁ ବ୍ୟାଖ୍ୟା କରିକି ପଢ଼ିବା ଘରେ ଆଉ ସେ ମା ମାନେ ନାହାନ୍ତି। ଆଉ କ'ଣ ଲୋପାମୁଦ୍ରା ମାଆଙ୍କ ଭଳି ମା ମାନେ ଅଛନ୍ତି? ନାହାନ୍ତି। ତେଣୁ ତାକୁ ଯେତେବେଳେ ଲେଖିଲି ସର୍ଟ ସର୍ଟ ଷ୍ଟୋରି କରି, ଆପଣ ଦେଖିବେ କିଛି ବହି ଦିଆହେଇଛି, ବହୁତ ସୁନ୍ଦର ହେଇଛି। ଏବଂ ସେ ମୁଁ ଜାଣିଛି ଯେ ଯେଉଁ ମନ୍ଦିରକୁ ମା ମାନେ ନ ଯାଆନ୍ତି ସେଇଟା ମନ୍ଦିର ନୁହେଁ। ଯେଉଁ ମନ୍ଦିରରେ ମା ମାନଙ୍କ ଦ୍ୱାରା ଦେବତା ପୂଜା ନ ହୁଅନ୍ତି ସେଇଟା ଦେବତା ମନ୍ଦିର ନୁହେଁ, ଦେବାଳୟ ନୁହେଁ। ଯେଉଁ ମନ୍ଦିରକୁ ବହୁ ସଂଖ୍ୟକ ମା ମାନେ ଯାଆନ୍ତି ସେଇଟା ବହୁତ ଭଲ ମନ୍ଦିର ବୋଲି ଲୋକମାନେ ସ୍ୱୀକାର କରନ୍ତି। ତେଣୁ ଇଏ ଯେଉଁ ଗପରେ ଗପରେ ରାମାୟଣଟି ଯଦି ମା ମାନେ ପଢ଼ିବେ, ତାହେଲେ ତାଙ୍କ ଛୁଆମାନଙ୍କୁ ଶୁଣେଇବେ। ଏ ଯେଉଁ ଆମେ ଛୁଆ ଦିନେ ପଢ଼ୁଥିଲୁ, କାଉ ଗୋଟିଏ ଖରା କାଳେ ଆସି ବସିଲା ଚାଳ ତଳେ, ସେ ଗପ ଆଜି ଯାଏଁ ମନେ ରହିଯାଇଛି। କାହିଁକି ମନେ ରହିଛି ନା ଛୋଟିଆ ଗପ, ବଡ଼ ଆକାରରେ, ବିସ୍ତୃତ ଆକାରରେ ଗପକୁ ଯଦି ଆମେ ଥୋଇବା ଛୁଆଙ୍କ ପାଖରେ, ନା ମା ବୁଝିପାରିବ ନା ଛୁଆ ବୁଝିପାରିବ। ତେଣୁ ଆକୁ ଆମେ, ମୁଁ ତାକୁ ଛୋଟିଆ ଛୋଟିଆ ଗପ ଆକାରରେ ଲେଖିଛି। ଏବଂ ଏଠିକି ଆସିବାର ଯେଉଁ ବଡ଼ ଉଦ୍ଦେଶ୍ୟ ଯେ ଏଠି ଯେଉଁ ଶିବଶକ୍ତି ଅଛନ୍ତି, ଯାହାଦ୍ୱାରା ଆଜି ସ୍ୱର୍ଣ୍ଣ ବୃଦ୍ଧାଶ୍ରମ ସୃଷ୍ଟି ହେଇଛି, ତାଙ୍କରି କରକମଳରେ ଗୋଟିଏ ବହିଟିଏ ଦେବି। କମ୍ ସେ କମ୍ ଯେଉଁମାନେ ଏଇଠି ସମୟ କାଟୁଛନ୍ତି, ସେମାନେ ସେଇ ବହିଟିକି ପଢ଼ିକି ଅତି ଆନନ୍ଦିତ ହେବେ। ଏବଂ ଶଶୀ ମାଙ୍କ ଭଳି ମାଙ୍କ ଆଶୀର୍ବାଦ ଆଜି ମିଳିଛି, ବହୁତ ଖୁସିର କଥା। ଆପଣମାନଙ୍କର ସଦିଚ୍ଛା ସହାନୁଭୂତି ବହୁତ ଖୁସିର କଥା। ଏବଂ ବିଶେଷ ରୂପେ ନାଟ୍ୟକାର ନୟାଗଡ଼ ଜିଲ୍ଲା ପାଇଁ ଆଜିର ଯଦି ଆଗ ଧାଡ଼ିର ନାଟ୍ୟକାର କାହାକୁ କୁହାଯାଏ ନୟାଗଡ଼ ଜିଲ୍ଲାରେ, ସେ ହେଉଛନ୍ତି ବିଶ୍ୱନାଥ ମହାପାତ୍ର। ତାଙ୍କ ଆଗରେ ମୁଁ ଠିଆ ହେଇଛି ଏବଂ ମୋର ବହି ଏଠି ଉନ୍ମୋଚନ ହେଇଛି। ଆପଣମାନଙ୍କୁ